ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଛତୁ ପକୋଡ଼ାର ରେସିପି। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଗରମା ଗରମ ଏମିତି ଯଦି ଛତୁ ପକୋଡ଼ା ହେଇଯାଏ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଉପାୟରେ ଆଜିର ଏଇ ଛତୁ ପକୋଡ଼ା ରେସିପିଟି ବନେଇଛି। ସେଥିପାଇଁ କିଛି ଯେଉଁଟାକି ବଟନ୍ ଛତୁ ନେଇଯାଇଛି, ତାକୁ ଭଲ ଭାବରେ ଧୋଇକି ଭଲ ଭାବରେ ସଫା କରିଦେବା, ଯେଉଁଦ୍ୱାରା କି ଆମର ସେଇ ଛତୁରେ ଥିବା ଯେଉଁଟା କଳା ଯେଉଁ ଅଂଶଟା, ସେଟା ଭଲ ଭାବରେ ସଫା ହୋଇଯିବ। ସଫା ହେଇଗଲା ପରେ 2ରୁ 3 ଥର ଧୋଇଦେବା। ତାକୁ 2 ଖଣ୍ଡ କରିଦେବା, ମଝିରୁ ଏମିତି 2 ଫାଳ କରିବା। ଆଉ 2 ଖଣ୍ଡ ହିଁ କଲେ ଭଲ ଲାଗିବ, ଯେଉଁଟାକି ବେସନରେ ଗୋଳିବା ସମୟରେ ତାମାନେ ଗୋଟା ଗୋଟା ହେଇ ରହିବ। ବେଶୀ ତାକୁ ଅଧିକା 2ରୁ 4 ଖଣ୍ଡ କରିବାନି, କେବଳ 2 ଖଣ୍ଡ କରିଦେବା। ତାପରେ ଯେଉଁଟା ଛୋଟ ଛୋଟ ରହିଛି, ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟିଛି, ସେଇଭଳି ଭାବରେ ରଖିବେ। ପାଖାପାଖି ମୁଁ ଏଇଟା ଗୋଟେ ଯେଉଁଟାକି 1 କିଲୋ ନେଇଯାଇଛି, ଯେଉଁଟାକି ଆମର ଛତୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ସେଇ ଆମର ଛତୁ ମାନେ ଯେଉଁଟା ଇଏରେ ପଡ଼ିବ କିଛି ଭୃସଙ୍ଗ ପତ୍ର। ଯଦି କିଛି ଭୃସଙ୍ଗ ପତ୍ର ଏମିତି ଛୋଟ ଛୋଟ ଖଣ୍ଡ କରି ଯଦି ପକାଇବା, ତାହେଲେ ଆମର ଏଇ ଛତୁ ପକୋଡ଼ାଟା ଅଧିକ ଟେଷ୍ଟି ଆଉ ମାନେ ବହୁତ ବଢ଼ିଆ ବାସ୍ନା ମଧ୍ୟ ରହିବ। ତାକୁ ଛୋଟ ଛୋଟ ଖଣ୍ଡ କରିଦେଲେ ତାର ମାନେ ଚୁନ ଚୁନ ହେଇ ରହିଯିବ। ତା ସହିତ ଗୋଟେ କପ୍ ନେଇଛି, ଗୋଟେ କପ୍ ନେଇଗଲି ଆମର ଯେଉଁଟାକି ଗୋଟେ ଗିନା ବା ଯେକୌଣସି ବାଉଲରେ ଗୋଟେ କପ୍, ଗୋଟେ ଗିନା ନେଇଗଲି ବେସନ। ତା ସହିତ ଅଧା ଗିନା, ଯେଉଁଟାକି ଅଧା ଗିନା ନେଇଯିବା ଆମର ଯେଉଁଟାକି ଚାଉଳ ଗୁଣ୍ଡ। ଚାଉଳ ଗୋଟେ ଗିନା ବେସନରେ ଅଧା ଅଧା ଚାଉଳ ଗୁଣ୍ଡ ନେଇପାରିବେ। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ ଚାହିଁଲେ ମଧ୍ୟ ମଇଦା ନେଇପାରିବେ। ଭଲ ଭାବରେ ଏଇ ସବୁ ମିଶ୍ରଣକୁ ଭଲ ଭାବରେ ଏପଟେ ଗୋଳାଇ ଦେବା, ହାତରେ ଏମିତି ଗୋଳାଇ ଦେବା। ବଡ଼ ଖୋଲା ଜାଗାରେ ହିଁ ନେବା। ତା ସହିତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତା ସହିତ ଟିକେ ଯେଉଁଟାକି ଲଙ୍କା ଗୁଣ୍ଡ ମଧ୍ୟ ପକାଇଦେବା, ଲଙ୍କା ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଉଛନ୍ତି। ତା ସହିତ ଟିକେ ଗରମ ମସଲା ଗୁଣ୍ଡ। ଏଇ ସବୁ ମିଶ୍ରଣ ତାକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ତାପରେ ଭଲ ଭାବରେ ଗୋଳାଇ ଦେଲା ପରେ ଯେ ତାପରେ କିଛି ଜିରା ମଧ୍ୟ ଆଡ଼୍ କରିବା। ଜିରା ଦେବା ଦ୍ୱାରା ଆମର ଏଇ ଆମର ଛତୁ ପକୋଡ଼ାଟି ଯେଉଁଟାକି ଅଧିକ ମାନେ ଟେଷ୍ଟି ଲାଗିବ, ତା ସହିତ ଆମ ପେଟ ଗ୍ୟାସ୍ ହେବନି। ତା ସହିତ କିଛି ଭୃସଙ୍ଗ ପତ୍ର ଛୋଟ ଛୋଟ ଖଣ୍ଡ କରିଦେଇଥିଲି, ତା ସହିତ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ ସହିତ କିଛି ଧଳା ରାଶି ମଧ୍ୟ ଦେଇଦେବା। ଧଳା ରାଶି ଦେବା ଦ୍ୱାରା ଆମର ଏଇ ଆମର ଯେଉଁଟାକି ଛତୁ ପକୋଡ଼ାରେ ସାଧାରଣତଃ ଧଳା ରାଶି ପଡ଼ିଥାଏ। ତା ସହ ଗୋଟେ ଚାମଚର ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବରେ ଏଇସବୁ ଜିନିଷକୁ ଟିକେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ମାନେ ଯେଉଁଟାକି ଆମର ଘୋଳ ବନେଇବା, ଯେମିତିକି ଏଇ ଘୋଳଟି ଅତି ପତଳା ନାହିଁ କି ଅତି ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ ରହିବ, ଯେଉଁଟାକି ଆମର ଯେଉଁଟାକି ଛତୁ ଗୋଳେଇବା ସମୟରେ ମାନେ ପ୍ରତ୍ୟେକ ଯେଉଁଟାକି ଆମର ବେସନରେ ଯେମିତି ଭଲ ଭାବରେ ଲାଗିଯିବ, ଘୋଳ ହେଇକି ରହିବ। ଯେମିତି ପତଳା ଦେଲେ ଟିକେ ମାନେ ଛାଡ଼ିଯିବ ଯେ, ଅତି ମୋଟା ନାହିଁ କି ଅତି ପତଳା ନେଇ ତାକୁ ମିଡ଼ିୟମ୍ ସାଇଜ୍ରେ ରହିବେ ରଖିବେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିବେ। ଯଦି ଦରକାର ମୁତାବକ ଅଧିକ ଯଦି ଆମର ଯେଉଁଟାକି ଅଧିକ ବେସନ ଦରକାର ପଡ଼ିଲେ ବେସନ ଦେବା, ନହେଲେ ଚାଉଳ ଗୁଣ୍ଡ ଦରକାର ପଡ଼ିଲେ ଚାଉଳ ଗୁଣ୍ଡ ଦେବା। ତା ସହିତ କିଛି ଅଳ୍ପ ସେଇ ପକୁଡ଼ିକୁ ଯେଉଁଟାକି ତାକୁ ଅଧିକ କୁରକୁରା ଆଉ ଟେଷ୍ଟି କରିବା ପାଇଁ ଟିକେ ଖାଇବା ସୋଡ଼ା ପକାଇ, ଜଷ୍ଟ ଟିକେ ଖାଇବା ସୋଡ଼ା ପକାଇବା, ବେଶୀ ପକାଇବା ନାହିଁ। ଖାଇବା ସୋଡ଼ା ପକାଇ ଭଲ ଭାବରେ ଏମିତି ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟିବା, ଯେମିତିକି ଆମର ଏଇ ଯେଉଁଟାକି ବେସନଟାକୁ ଭଲ ଭାବରେ ଫେଣ୍ଟି ତାର ଗୋଟେ ଭଲ ଭାବରେ ତାର ଗୋଟେ ଷ୍ଟ୍ରକ୍ଚର୍ ଆଣିବା, ଯେଉଁଟାକି ହ୍ୱାଇଟ୍ ରହିବ। ତାପରେ ଛାଣି ମାନେ ଯେଉଁଟାକି ଭଲ ଭାବରେ ଧୋଇ ରଖିଥିବା, କାଟି ରଖିଥିବା ଯେଉଁଟାକି ଆମର ଛତୁକୁ ପକାଇ ଦେଇକି ଏପଟ ସେପଟ ହାତରେ ଏମିତି ଦଳି ଦେବା। ବେଶୀ ଦଳିବାନି, ଯେମିତିକି ଆମର ଛତୁଟା ନାଡ଼ ଭାଙ୍ଗିଯିବ। ଏମିତି ଗୋଳେଇ, ହାଲକା ଭାବରେ ଗୋଳେଇବା, ଯେମିତିକି ଆମର ସେ ବେସନ ସହିତ ସେ ଭଲ ଭାବରେ କୋଟିଂ ହେଇ ରହିବ। ଏମିତି କୋଟିଂ ହେଇ ରହିଲେ, ଦେଖନ୍ତୁ, ଗୋଟେ ଦେଖିବା, ଯେତିକି କୋଟିଂ ହେଇ ରହିବ, ଆମର ସେ ଛତୁଟା ଯେଉଁ ଛାଣିବା ସମୟରେ ତାର ଉପର ଲେୟରଟି ବହୁତ ଟେଷ୍ଟି ଲାଗିବ। ତାପରେ ସେପଟେ ଗୋଳେଇକି କିଛି ସମୟ ରଖିଥିଲି, କଡ଼େଇ ବସେଇଥିଲି। କଡ଼େଇରେ କିଛି ଆମର ଯେଉଁଟାକି ରିଫାଇନ୍ ଅଏଲ୍ ନେଇଗଲି। ତେଲ ନେଇଗଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ବସେଇଦେବା। ଲୋ ଟୁ ମିଡ଼ିୟମ୍ ଜାଳରେ ବସେଇଦେଲା ପରେ କିଛି ସମୟ ଗରମ ହେଇଗଲା ପରେ ସେପଟେ ମୁଁ ଗୋଳାଇ ରଖିଦେଇଛି, ମେରିନେଟ୍ କରିଦେଇଛି, ଯେଉଁଟାକି ଆମର ଛତୁକୁ ମେରିନେଟ୍ ଗୋଟେ ପକେଇକି ଦେଖିବା କେମିତି ସିଏ ମାନେ ଭଲ ଭାବରେ ତାତିଛି ନା ନାହିଁ, ତେଲଟା ଭଲ ଭାବରେ ତାତିଛି ନା ନାହିଁ। ଦେଖନ୍ତୁ, ଭଲ ଭାବରେ ତେଲ ତାତିଗଲାଣି। ଏମିତି ଗୋଟି ଗୋଟେ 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 କାଢ଼ିକିରି ପକାଇବା, ବେଶୀ ଏକା ସାଙ୍ଗରେ ପକାଇବାନି। ଗୋଟେ ଗୋଟେ ପକାଇବା ଦ୍ୱାରା ଆମର ଏଇ ପକୁଡ଼ିଟି ମାନେ ଗୋଟା ଗୋଟା ହିଁ ରହିବ, ମାନେ ଲାଗିବନି। ଯାହାକୁ ଯଦି ଏମିତି ଛାଣିବା ସମୟରେ ଯଦି ଲାଗିଯାଏ, ତାହେଲେ ଆମେ ଯେକୌଣସି ଆମର ଚଟୁ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଏପଟ ସେପଟ ଟିକେ ଖୋଲିଦେବା। ମାନେ ଖୋଲିଦେଲା ପରେ ସେ ଭଲ ଭାବରେ ଛାଡ଼ିଯିବ ଆମର, ମାନେ କାହାକୁ କେହି ଲାଗିବନି। ଦେଖନ୍ତୁ, ପକାଇଲା ସମୟରେ ତ ଏମିତି ମାନେ ପୁରା ବବଲ୍ସ ଆସିବ। ଦେଖନ୍ତୁ, ବବଲ୍ସ ଆସିବା 10ରୁ 15 ମିନିଟ୍ ଏମିତି ପୁରା ବବଲ୍ସ ଆସିବା ପାଇଁ ଦେବା। ଗୋଟେ ପଟେ ଭଲ ଭାବରେ ଛାଣି ହେଇଗଲା ପରେ ପୁଣି ଆଉ ଗୋଟେ ପଟେ ଲେଉଟାଇ ଦେବା। ଗୋଟେ ପଟ ସାଙ୍ଗେ ସାଙ୍ଗେ ଲେଉଟେଇବାନି, ଯାହାଦ୍ୱାରା କି ଆମର ବେସନଟି ପୁରା ଆମର ସେ ତେଲ ସହିତ ଲାଗିଯିବ। ଦେଖନ୍ତୁ, ପୁରା ବବଲ୍ସ ଆସିବ, ଗୋଟେ ପଟ ପୁରା ଭଲ ଭାବରେ ପୁରା ତାର ଗୋଟେ ବଢ଼ିଆ ବାସ୍ନା ଆସିବ, ଯେଉଁଟାକି ଛତୁ ପକୋଡ଼ାର ଗୋଟେ ବାସ୍ନା ଆସିବ। ତାପରେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ ଦେଖିବା। ଦେଖନ୍ତୁ, ପୁରା ବବଲ୍ସ ଆସିବା କିଛି ସମୟ ରଖିବା। ତାପରେ ଆମେ ଯେକୌଣସି ଚଟୁ ବା ଚଟୁ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ଯେକୌଣସି ଏପଟ ସେପଟ ଏମିତି ଘାଣ୍ଟି ଦେବା। ଦେଖ, ଘାଣ୍ଟି ଦେବା ଦ୍ୱାରା କାହାକୁ କେହି ଲାଗିବନି, ତା ସହିତ ଯେଉଁ ତଳେ ମଧ୍ୟ ଲାଗିବନି। ତଳ ପଟଟା ସିଝିଗଲାଣି ତ ଅତି ସହଜରେ ସେ ମାନେ ଭଲ ଭାବରେ ଛାଣି ହେଇଯିବ। ପୁଣି ଏପଟ ସେପଟ ଲେଉଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ହେଲାଣି। ଏପଟେ ଆମର କୁନମୁନ ଆସିଗଲାଣି ଛତୁ ପକୋଡ଼ା ଖାଇବା ପାଇଁ। ତାର ଡିମାଣ୍ଡ ଛତୁ ପକୋଡ଼ା କରିବା ପାଇଁ। ବର୍ଷା ଦିନ ଚାଲିଛି, ପିଲାମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ଆଜି ଆପଣ ମୁଁ ଯେଉଁଟାକି ଛତୁ ପକୋଡ଼ା ବନାଉଛି, ଫାର୍ଷ୍ଟ ଟାଇମ୍ ବନେଇଛି। ତା ସହିତ ଫାର୍ଷ୍ଟ ଟାଇମ୍ ବନେଇଛି, ଏତେ ଟେଷ୍ଟି ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଭାବୁଥିଲି ଭଲ ହେବ କି ନାହିଁ, ବାକି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଦେଖନ୍ତୁ, 10ରୁ 15 ମିନିଟ୍ ଏପଟ ସେପଟ ଲେଉଟେଇ ଦେଲା ପରେ କେତେ ସୁନ୍ଦର କଲର୍ ହେଇଯାଇଛି। ଆପଣମାନେ ଚାହିଁଲେ ଏଇ ଛତୁ ପକୋଡ଼ାରେ ମଧ୍ୟ ଫୁଡ଼୍ କଲର୍ ମଧ୍ୟ, ଯେଉଁ ରେଡ଼୍ କଲର୍ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ତ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଦେଇନି। ସାଧାରଣତଃ ଫୁଡ଼୍ କଲର୍ ଖାଇବାଟା ଏତେ ଭଲ ନାହିଁ, ସେଥିପାଇଁ ମୁଁ ମାନେ ଦେଇନି। ତାପରେ ଦେଖନ୍ତୁ, ପୁରା ଗରମା ଗରମ ଗୋଟି ଗୋଟି ହେଇ ରହିଥିଲା ପୁରା ଛତୁ ପକୋଡ଼ାଟି। ପୁରା ଛାଣିଦେଲି, ଗୋଟେ ଗୋଟେ ଭାରି ଛାଣିଦେଲି, ପୁଣି ଆଉ କିଛି ଆଉ ଗୋଟେ ଭାରି ପକାଇ ଦେଉଛି। ପାଖାପାଖି 1 କିଲୋରେ ପାଖାପାଖି କେତେ ଗୁଡ଼ାଏ ଆମର ଛତୁ ପକୋଡ଼ା ହେଇଥିଲା। ବହୁତ ବଢ଼ିଆ ବାସ୍ନା ହେଉଥିଲା, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ହେଇଥିଲା। ଏଇ ଛତୁ ପକୋଡ଼ା ସହିତ ଯଦି ଗରମା ଗରମ ମାନେ କଞ୍ଚା ଲଙ୍କା ହେଉ ବା ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ, ତାହେଲେ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଭାରି ପକାଇଦେଲି। ତାକୁ ମଧ୍ୟ ସେଇଭଳି ଭାବରେ ମିଡ଼ିୟମ୍ ଆଞ୍ଚରେ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ମାନେ ଛାଣିବା। ଦେଖନ୍ତୁ, ଭଲ ଭାବରେ ଛାଣି ହେଇଗଲାଣି। ଏଇଭଳି ଭାବରେ ଗରମା ଗରମ ରେଡ଼ି ହେଇଗଲା ଆମର ଛତୁ ପକୋଡ଼ା। ଆଶା କରୁଛି ଆଜିର ଏଇ ଛତୁ ପକୋଡ଼ା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସାଙ୍ଗମାନେ, ନିଶ୍ଚିତ ଭାବରେ ଘରେ, ବର୍ଷା ଦିନ ଚାଲିଛି, ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନଙ୍କୁ ଅପେକ୍ଷା କରି ରହିବାକୁ ପଡ଼ିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତା ସହିତ ଦେଖନ୍ତୁ, ପୁରା ଗରମା ଗରମ ଆମର ଯେଉଁଟାକି ଛତୁ ପକୋଡ଼ା ସହିତ ଆମ କୁନମୁନ ଖାଉଛି, ବହୁତ ବଢ଼ିଆ ଲାଗୁଛି।